ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛି ମଣମଲ୍ଲୀ ରମାଙ୍କ ସହିତ। ମୁଁ ସିଦ୍ଧେଶ୍ୱର ତ୍ରିପାଠୀ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନେ ଆଜି ଜଣେ ଅତିଥିଙ୍କୁ ଭେଟିବେ ଯାହାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଦୁର୍ବଳତା ଅଛି। ସେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, ଓଡ଼ିଆ କବିତା ଲେଖନ୍ତି, ସେ ମଧ୍ୟ ଓଡ଼ିଆରେ ପିଜି କରିଛନ୍ତି ଏବଂ ଅଧ୍ୟାପନାକୁ ବୃତ୍ତି ଭାବରେ ଗ୍ରହଣ କରି ନେଇଛନ୍ତି। PhD ତାଙ୍କର କଣ୍ଟିନ୍ୟୁ ଚାଲିଛି। କେନ୍ଦ୍ରାପଡ଼ାର ପବିତ୍ର ଦାସ, ଆଜି ତାଙ୍କ ସହିତ ଢେର ସାରା କଥା ହେବା, କବିତା ଶୁଣିବା, ଯୁବପିଢ଼ି ମାନଙ୍କୁ ସେ କଣ ବାର୍ତ୍ତା ଦେବେ ନିଶ୍ଚୟ ପଚାରି ବୁଝିବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର ଆଜିର ଅତିଥି କାର୍ଯ୍ୟକ୍ରମକୁ। ନମସ୍କାର ସାର୍। କେନ୍ଦ୍ରାପଡ଼ାରୁ କଟକ, କବିତା ଲେଖାରୁ ଅଧ୍ୟାପନା, ଅଧ୍ୟାପନାରୁ ପୁଣି ପାଠ୍ୟ ପୁସ୍ତକ ରଚନା, ଏସବୁ ଯାତ୍ରା କେତେ ସହଜ ଥିଲା ଆପଣଙ୍କ ପାଇଁ? ଦେଖନ୍ତୁ, ମୁଁ ଓଡ଼ିଆରେ ଯେତେବେଳେ PG କଲି ତା ପୂର୍ବରୁ କିମ୍ବା ତା ପରେ ଭାବିନଥିଲି ଜଣେ ଅଧ୍ୟାପକଟି ହେବି। ତଥାପି ନିଜର ଚେଷ୍ଟା, ଅଧ୍ୟବସାୟ, ସାହିତ୍ୟ ପ୍ରତି ରୁଚି, ମନୋଭାବ, ଶ୍ରଦ୍ଧା, ଏଇସବୁ ମୋତେ ଆଜି ଏତେ ବାଟ ନେଇ ଆସିଛି। ଓଡ଼ିଆ ସାହିତ୍ୟରେ କବିତା ଲେଖା ଆରମ୍ଭ ମୋର 1, 2, 3 ପଢିଲା ବେଳେ ବହୁତ ଦୁର୍ବଳତା ଥିଲା। ଆଉ ସାହିତ୍ୟରେ ଯେତେବେଳେ ଲେଖାଟିଏ ପ୍ରଥମ ଛାପା ଅକ୍ଷରରେ ପ୍ରକାଶ ପାଏ ସେତେବେଳେ ଯେକୌଣସି କବିକୁ ବହୁତ ଖୁସି ଲାଗେ। ମୋତେ କେବେ ପ୍ରକାଶ ପାଇଥିଲା ଆଉ କୋଉ ପତ୍ରିକାରେ ପ୍ରକାଶ ପାଇଥିଲା? ମୋର କଲେଜର ମୁଖପତ୍ର ଶାଶ୍ୱତ ବୋଲି ଗୋଟେ ଥିଲା, ସେଇ କଲେଜର ମୁଖପତ୍ର ପଢୁଥିଲେ। ମୁଁ କେନ୍ଦ୍ରାପଡ଼ାର ମାସ୍ତାହୀ କଲେଜ, ମାସ୍ତାହୀ ପ୍ଲସ 3 କଲେଜ ଅଛି, ଜଣେ ଏଠି ପ୍ଲସ 2 ବି ଅଛି, ସେଇ କଲେଜରେ ଓଡ଼ିଆ ଅନର୍ସ ପ୍ରତି ପାଠ ପଢିଥିଲି। ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା। MA କୋଉଠି କଲେ? MA ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଏବେ ଅଧ୍ୟାପନା ଦାୟିତ୍ୱ କେମିତି ଚାଲିଛି କୋଉଠି? ଅଧ୍ୟାପନା ମୁଁ ରେଭେନ୍ସାରେ ବି JRF ରେ କିଛି ସମୟ ପଢେଇଥିଲି, ନେଟ JRF କ୍ୱାଲିଫାଇ କଲା ପରେ। ତାପରେ ଏବେ ସେଇ ଜାଗାରେ ଲାଙ୍ଗୁଏଜ ଏଡିଟର ହିସାବରେ କାମ କରୁଛି। ଆଉ ଶକ୍ତି ଜୁନିୟର କଲେଜ କଟକ ଲିଙ୍କ ରୋଡ଼ରେ ସେଠି 2-3 ବର୍ଷ ହେଲାଣି ଅଧ୍ୟାପନା କାମ କରୁଛି। ଆପଣଙ୍କର ସାର ପ୍ରକାଶିତ ପୁସ୍ତକ କଣ ସବୁ ଆସିଲାଣି ଲେଖା ଗୁଡିକୁ ନେଇକି? ମୋର 2 ପୁସ୍ତକ ବର୍ତ୍ତମାନ ସୁଦ୍ଧା ବାହାରିଛି। ଗୋଟେ ସମାଲୋଚନା ଧର୍ମୀ ପୁସ୍ତକ, ପ୍ରଥମଟି ଥିଲା ସଂସ୍କୃତିର ଚିତ୍ର, ସଂସ୍କୃତିର ଚିତ୍ର ଓ ଚରିତ୍ର। ଆଉ ଦ୍ୱିତୀୟ ପୁସ୍ତକଟି ମୋର ସାହିତ୍ୟ ସୁରୋହି ବୋଲି, ଯାହା ସବୁ ବିଶ୍ୱବିଦ୍ୟାଳୟ ଏବେ ପିଲାମାନେ ପଢୁଛନ୍ତି। ଆଉ ସେଟା ପ୍ରବେଶିକା ପରୀକ୍ଷା, MA, MPhil, PhD ପିଲାମାନେ ବହୁତ ଉପାଦେୟ ପୁସ୍ତକଟି। କେତେ ସୁନ୍ଦର କଥା! ସେ ବହି, ସେ ବହିର ନାଁ କଣ, କୋଉଠି ସେ ବହି ସବୁ ମିଳିପାରିବ ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ? ସାହିତ୍ୟ ସୁରଭି ସୀତାମହଲ ପବ୍ଲିକେସନ କଲେଜ କରିକି, ଆଉ ଯାହାର ସବୁ ବି ବୁକ୍ ଷ୍ଟଲ ମାନଙ୍କରେ ବର୍ତ୍ତମାନ ଆଭେଲେବୁଲ ହଉଛି। ଯେଉଁମାନେ ଓଡ଼ିଆ ଏମ୍ଏ ପାଇଁ ଏଣ୍ଟ୍ରାନ୍ସ ଦେବେ ସେ ବହିଟି ତାଙ୍କୁ ନିଶ୍ଚୟ ସହଯୋଗ କରିବ ପାଠ୍ୟକ୍ରମ। ଆଜ୍ଞା ଆଜ୍ଞା, ବହୁତ ଉପାଦେୟ। କେତେ ସୁନ୍ଦର କଥା! ଆଉ କିଛି କଥା ହବା, କିନ୍ତୁ ଗୋଟେ କବିତା ଶୁଣିବା ସାର ଆପଣଙ୍କ ରଚନାରୁ। ଆଜ୍ଞା, ମୋର କାଲି ଗୋଟେ କବିତା ଲେଖିଛି। ପ୍ରାୟ ସବୁଦିନେ କବିତା ଲେଖିବା ରୁଚି ରଖେ। କାଲି ଯୋଉ ପ୍ରଭୁ ରାମଚନ୍ଦ୍ରଙ୍କର ଭୂମି ପ୍ରତିଷ୍ଠା ହେଇଥିଲା ସେଇ ଉପଲକ୍ଷେ ଗୋଟେ ଲେଖିଛି ଭଗବାନଙ୍କର, ଶ୍ରୀରାମଙ୍କ ଉଦ୍ଦେଶ୍ୟରେ। କବିତାଟି ଶୀର୍ଷକ ହେଉଛି ଅବତାର। ଝଡ଼ର ପରବର୍ତ୍ତୀ ଜୀବନ ପରି, ଝଡ଼ର ପରବର୍ତ୍ତୀ ଜୀବନ ପରି ଅନେକ ଦ୍ୱନ୍ଦ୍ୱ, ମୀମାଂସା, ବାର୍ତ୍ତାଳାପ, କୋଳାହଳ, ଆନ୍ଦୋଳନ ଭିତରୁ ନୂଆ ଭାବନା, ନୂଆ ଉଲ୍ଲାସ, ଆଉ ପୁଣି ଥରେ ନବ ଉନ୍ମୋଚନର ପ୍ରଦୀପ ଜଳି ଉଠିଲା ଭାରତରେ। ଜନ୍ମଭୂମିରେ ସଞ୍ଚରିଲା ନୂତନ ସୂର୍ଯ୍ୟୋଦୟ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଯେଉଁଦିନ କାରାକୋଠରୀରେ, ଯେଉଁଦିନ କାରାକୋଠରୀରେ ଚାରିକାନ୍ଥ ଦେବୀ ଜନ୍ମ ହୋଇଥିଲେ। କଂସର ରାଜୁତି, କଂସର ରାଜୁତି ଅଧର୍ମର ବିଲୋପ, ପାପର ଉତ୍ପୀଡ଼ନ ପାଇଁ ବାଜିଥିଲା ବି ଦିନେ ଶୁଭ ଶଙ୍ଖ, ଫୁଟିଥିଲା ଫୁଲ, ଫୁଟିଥିଲା ଫୁଲ ନୂଆ ଏକ ପଲ୍ଲବନରେ, ପୃଥିବୀରେ ଘଟିଥିଲା, ପୃଥିବୀରେ ଘଟିଥିଲା ନବପଲ୍ଲବନ। ବୋଧ ହୁଏ, ବୋଧ ହୁଏ ଆଜି ପୁନର୍ବାର ଘଟିବାକୁ ଯାଉଅଛି, ଘଟିବାକୁ ଯାଉଅଛି ଅତୀତର ସେ ସୁଖର ଅନୁସନ୍ଧାନ, ଆଉ
ସମାଜରେ ଅବହେଳିତ ସମାଜରେ ଅବହେଳିତ ବ୍ୟକ୍ତିବିଶେଷଙ୍କ ଉପଯୁକ୍ତ ଥଇଥାନ୍ତି। ନର ହେଉ କି ନାରୀ, ନର ହେଉ କି ନାରୀ, ଈଶ୍ୱର ହେଉ କି ମାନବେତର, ସମସ୍ତଙ୍କ ହିତ ପାଇଁ ପୁନର୍ବାର ହେଉ ଥରେ, ପୁନର୍ବାର ହେଉ ଥରେ ଆପଣଙ୍କ ଧରାବତରଣ। ଜନ୍ମ ମାଟିରେ, ଜନ୍ମ ମାଟିରେ ଶ୍ରୀରାମ ଅବତାରେ। ଧନ୍ୟବାଦ। ବହୁତ ସୁନ୍ଦର କବିତା। ସାମ୍ପ୍ରତିକ ସମାଜକୁ ନେଇକି ଆପଣ ସପ୍ତ ଚାମୁଟି କବିତାଟିଏ ଲେଖିଛନ୍ତି। ପ୍ରଥମେ କେତେ ବର୍ଷ ହେଇଥିଲା ଆପଣ କବିତା ଲେଖିଲେ ଆଉ କାହିଁକି ଲେଖିଥିଲେ? ପ୍ରଥମେ କବିତା ତ ମଣିଷ ପ୍ରେମ ଆବେଗ ଏଇସବୁକୁ ନେଇ କବିତା ଲେଖେ। ସେମିତି ଏକ ପ୍ରାକୃତିକ ପରିବେଶକୁ ନେଇ ଗୋଟେ କବିତା ଲେଖିଥିଲି ଯେତେବେଳେ ଯୁକ୍ତ 3 ପଢୁଥିଲି। ଅବଶ୍ୟ କବିତାର ଶୀର୍ଷକ ମନେ ନାହିଁ, କିନ୍ତୁ ଲେଖିଥିଲି ସେଇ ଉଦ୍ଦେଶ୍ୟରେ। ଆଉ +3 ପଢିଲା ବେଳେ ଯେତେବେଳେ କବିତା ଧୀରେ ଧୀରେ ସେଇ ରୁଚିଟା ମନ ଭିତରେ ଗୋଟେ ରହିଯାଇଥିଲା। ଆଉ ତାପରେ ପରବର୍ତ୍ତୀ ସମୟରେ ଏମିତି ପିଜି ପରେ କୌଣସି ଦିନ ନାହିଁ କବିତା ଲେଖା ହେଇନି। ସେ ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, କି ଯେକୌଣସି ଖାତାରେ କଲମରେ ସବୁଥିରେ ସାହିତ୍ୟ ହେଇକି ଥିବ। ଅଧ୍ୟାପକ ପବିତ୍ର ଦାସଙ୍କର ଲେଖା ଗୁଡିକ କୋଉ କୋଉ ପତ୍ରପତ୍ରିକାରେ ପ୍ରକାଶ ପାଇସାରିଲାଣି, ସେଗୁଡିକ ସଂଖ୍ୟା ମନେ ଅଛି? ମୋର ସଂଖ୍ୟା ଦେଇଛି ସାହିତ୍ୟର ବୋଧଗୁଇରେ ଦିଏ, ଆଉ ଆମର ଜନସୁଧାରେ ପ୍ରକାଶିତ ହେଇଛି, ଧଙ୍କାରେ ଥରେ ଅଧେ ପ୍ରକାଶିତ ହେଇଛି, ତାପରେ ଆମର ସମାଜ ସମ୍ବାଦ ଆଉ ପ୍ରମେୟ ଖବରକାଗଜରେ ମାନେ ପ୍ରକାଶିତ ହେଇଛି। ଆଉ ବର୍ତ୍ତମାନ ଯୋଉ ଇ ପତ୍ରିକା ସବୁ ଆସୁଛି ସେଥିରେ ପ୍ରାୟତଃ ସବୁବେଳେ ପ୍ରକାଶିତ ହେଉଛି। ବହୁତ ସୁନ୍ଦର କଥା। ଆଉ ଆଗାମୀ ଦିନରେ କବିତାକୁ ନେଇ କ'ଣ ସବୁ କବିତାକୁ ନେଇ ତ ବହୁତ କିଛି ଭାବିଛି। କବିତା ପାଇଁ 2 ପୁସ୍ତକ ବର୍ତ୍ତମାନ ଅପେକ୍ଷାରେ ରହିଛି ପ୍ରକାଶିତ ହେବା ପାଇଁ। ତଥାପି ସାମାଜିକ ବିଷୟବସ୍ତୁ, ବିଶେଷ କରି ପ୍ରେମ ଆବେଗ, ମଣିଷର ଦୁର୍ବଳତା ଆଉ ସମାଜରେ ବିଭିନ୍ନ ପରିସ୍ଥିତିକୁ ନେଇ ଯାହା ଯାହା ମନ ଭିତରକୁ ଆସୁଛି ସେଇ ଉପରେ କବିତା ସବୁବେଳେ ଅନବରତ ଲେଖା ରହିବ। ନିଶ୍ଚିତ ଭାବେ ଆପଣ ଯେହେତୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯତ୍ନବାନ ଅଛନ୍ତି, ଆପଣଙ୍କର ଦଖଲ ରହିଛି, କେବଳ କବିତା କାହିଁକି ଲେଖନ୍ତି, ଗଳ୍ପ ପ୍ରବନ୍ଧ ନାଟକ ଉପନ୍ୟାସ କାହିଁକି ନୁହଁ? କାହିଁକି ନା କବିତା ଗୋଟେ ମଣିଷର ଅତ୍ୟନ୍ତ ଦୁର୍ବଳତା। କବିତା ମାଧ୍ୟମରେ ଆମେ ବିଶେଷ କରି ସମାଜର ପ୍ରତ୍ୟେକ ଜିନିଷକୁ ଛୁଇଁ ପାରିବା, ଆଉ ବିଶେଷ କରି ସେଇଟା ଲେଖିବାଟା ଆମ ମନର କିଛିଟା ଶବ୍ଦକୁ ସଂଯୋଜିତ କରି ଲେଖିବାରେ ସହଜ ହୁଏ। ଆଉ ବିଶେଷ କରି ମନର ଆବେଗକୁ ଅନ୍ୟମାନଙ୍କ ପହଞ୍ଚାଇବା ଏଇଟା ଗୋଟେ ବଡ ଉପାଦେୟ। ମଣିଷ ସମାଜ ଭିତରେ ସମାଲୋଚନା କି ଗଳ୍ପକୁ ପଢିବା ପାଇଁ ସମୟ ହୁଏତ ପାଇ ନପାରେ, କିନ୍ତୁ କବିତା ମାଧ୍ୟମରେ ବହୁତ କିଛି ସେ ସାଙ୍ଗେ ସାଙ୍ଗେ ଗୋଟିଏ ମିନିଟ 2 ପଢିଦିଏ କି ଭାବିଦିଏ, ଏହା ହଉଛି କବିତାର ମୁଖ୍ୟ। ଆପଣଙ୍କୁ କାହା କବିତା ପ୍ରଭାବିତ କରେ? ମତେ ବିଶେଷ କରି ରମାକାନ୍ତ ରଥଙ୍କ କବିତା, ସତୀ ରାଉତ କେରାଏଙ୍କ କବିତା, ଆଉ ବର୍ତ୍ତମାନ ସମୟର ଶତ୍ରୁଘ୍ନ ପାଣ୍ଡବଙ୍କର କବିତା, ଏମାନଙ୍କର କବିତା ବହୁତ ଭଲ ଲାଗେ। ବହୁତ ସୁନ୍ଦର କଥା। ଏଇ କବିତା ଲେଖିବା ଭିତରେ, ଏଇ ପାଠ୍ୟକ୍ରମରେ ଓଡ଼ିଆ ସାହିତ୍ୟରେ ନିଜକୁ ହଜେଇବା ଭିତରେ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି? ସମ୍ମାନ ତ ନିଶ୍ଚିତ ପାଇଛି, ମାନେ ଷ୍ଟେଜରେ ନହେଲେ ବି କଲେଜ କ୍ୟାରିୟର ଭିତରେ ବହୁତ ପାଇଛି ପୁରସ୍କାର ପାଇଛି ଲେଖା ପାଇଁ। ଆଉ ନିଜର କବିତା ପାଇଁ ବିଭିନ୍ନ ସଭା ସମିତିରେ ବି ନିଜର ସାର୍ଟିଫିକେଟ ପାଇଛି ଭଲ ମନ୍ଦ, ଏଇସବୁ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ 2020 ସାହିତ୍ୟର ସ୍ଥିତି କିଭଳି ଅଛି ଆପଣଙ୍କ ଅଞ୍ଚଳରେ? ସାହିତ୍ୟରେ ହାତ ଗଣତି କିଛି ଜଣ ଲେଖାଲେଖି କରନ୍ତି ବର୍ତ୍ତମାନ ପରିସ୍ଥିତିରେ ଆମ ଅଞ୍ଚଳର, ଆମ ଘର ପାଖର ହିନ୍ଦୁ ସାହିତ୍ୟ ପାଇଁ ଜଣେ ପ୍ରତିଭା ଅଛନ୍ତି ଦେବେନ୍ଦ୍ରନାଥ ଚୌଧୁରୀ, ସେ ବି ବର୍ତ୍ତମାନ ଲେଖାଲେଖି କରନ୍ତି। ଆଉ ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ସେ ବି ପୁରସ୍କୃତ ହେଇଛନ୍ତି ବର୍ତ୍ତମାନ 2020। ଆଜ୍ଞା ଆଜ୍ଞା, ସେ ଆମ ଅଞ୍ଚଳର ବ୍ୟକ୍ତି। ଆଉ କେନ୍ଦ୍ରାପଡ଼ାର କାହା ଲେଖା ଭଲ ଲାଗେ ଆପଣ? କେନ୍ଦ୍ରାପଡ଼ାର ସୀତାକାନ୍ତ ମହାପାତ୍ର ଆମ ଅଞ୍ଚଳର, ସରୋଜ ମହାନ ସଂସ୍ଥାର ପ୍ରତିଷ୍ଠାତା ସରୋଜ କୁମାର ମହାନ୍ତି, ଆଉ ଡକ୍ଟର ଗୌରାଙ୍ଗ ଚରଣ ଦାସ ଯିଏକି ସମାଲୋଚନାର ବହି ଲେଖନ୍ତି, ତାଙ୍କ ଲେଖା ମୋତେ ବହୁତ ଭଲ ଲାଗେ। ମୁଁ ବି ସେଇ ପ୍ରେରଣା ପାଇଛି ଅନ୍ୟମାନଙ୍କଠାରୁ, ସେମାନଙ୍କଠାରୁ ଲେଖାଲେଖି କରିବା ପାଇଁ। ମୁଁ ବର୍ତ୍ତମାନ ସମାଲୋଚନା ଲେଖା ଲେଖାର ଲେଖୁଛି, ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରୁଛି। ଆପଣ ଜଣେ ପାଠ୍ୟପୁସ୍ତକର ରଚୟିତା ହିସାବରେ, ଜଣେ ଅଧ୍ୟାପକ ହିସାବରେ, ଜଣେ ବଡ଼ ଭାଇ ହିସାବରେ ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି, ସେ ଭାଇ ଭଉଣୀମାନଙ୍କୁ କ'ଣ କହିବେ? ସେମାନଙ୍କୁ ଏତିକି କହିବି, ପ୍ରଥମେ ଲେଖା
କେବେ ବି ଠିକ ହବନି। ବାରମ୍ବାର ଲେଖିବା ଦ୍ଵାରା ପ୍ରୟାସ କରିବା ଦ୍ଵାରା ହାତ ସିଧା ହବ, ନିଜର ଅନ୍ୟମାନଙ୍କୁ ପ୍ରେରଣା ଭାବିକରି ନିଜେ ଲେଖିଲେ ନିଶ୍ଚିତ ଆଗକୁ ବଢ଼ିପାରିବ, ଲେଖାରେ ଆସିବ ପରିପକ୍ୱତା। ଏହା ହିଁ ମୁଁ ଶିଖିଛି ଆଉ ଅନ୍ୟମାନଙ୍କୁ ବି କହୁଛି, ଯିଏ ଯାହା କହୁ ପଛେ ଲେଖା ଅନବରତ ରହିଲେ ନିଶ୍ଚିତ ଦିନେ ତା ଦିନେ ସଫଳତା ଆସିବ। ବହୁତ ସୁନ୍ଦର କଥା। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟରେ ପତ୍ରପତ୍ରିକାର ସ୍ଥିତି କିଭଳି ଅଛି ବୋଲି ଆପଣ ହୃଦବୋଧ କରନ୍ତି? ନିଶ୍ଚିତ ପତ୍ରପତ୍ରିକାର ଅଛି, କିନ୍ତୁ ଯୁବକ ଥିବା ମାନଙ୍କୁ ପତ୍ରପତ୍ରିକାରେ ସ୍ଥାନ ଦେବା ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚୟ ଗୋଟେ ବଡ କାମ ହବ। କାହିଁକି ନା ଯୋଉମାନେ ପତ୍ରପତ୍ରିକାର ପ୍ରତିଷ୍ଠାତା ଅଛନ୍ତି, ସେମାନଙ୍କ ଚାହିଁଲେ ଅନ୍ୟ ଯୁବ ଆଗାମୀ ପିଢ଼ିକୁ ବଞ୍ଚେଇ ରଖିପାରିବେ। କିଛି ପୁରୁଣା ମାନେ ଯୋଉମାନେ ବର୍ତ୍ତମାନ ଆମ ପାଇଁ କିମ୍ବଦନ୍ତୀ ପାଲଟି ଯାଇଛନ୍ତି, ସେମାନଙ୍କ ଲେଖା ଆମେ ପଢିବା, ତାକୁ କେବେ ଏଡେଇ ଦବା ନାହିଁ। ତଥାପି ସେମାନଙ୍କ ସହିତ କିଛି ଯୁବ ପ୍ରତିଭାଙ୍କ ଲେଖାକୁ ଯଦି ସେ ଭଲ ଭଲ କବିତା ବା ମାଗାଜିନ ମାନଙ୍କରେ ସ୍ଥାନ ଦିଆଯାଏ, ସେମାନଙ୍କ ପ୍ରେରଣା ପାଇବେ, ନିଜର ଲେଖାକୁ ସେମାନେ ଦେଖିଲା ପରେ ଯୋଉ ହୃଦବୋଧ ହବ ସେ ଆଗାମୀ ଲେଖା ପାଇଁ ତାଙ୍କୁ ସାହସ ଯୋଗାଇବ। ଏଇଟା ହଉଛି ମୋ ପାଇଁ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ। ଆଉ ବ୍ୟକ୍ତିଗତ ଜୀବନ ବିଷୟରେ କଣ କହିବେ? ପାରିବାରିକ ପରିସ୍ଥିତି, ପାରିବାରିକ ପରିସ୍ଥିତିରେ ସୁଖ ଦୁଃଖ ସବୁବେଳେ ଲାଗି ରହିଛି। ତଥାପି ମୋତେ ସାହିତ୍ୟ କ୍ଷେତ୍ରରେ ଏହା କେବେ ପ୍ରତିବନ୍ଧକ ଅଛି ବୋଲି ଲେଖାଲେଖି କରିବାରେ ପରିବାର ଲୋକମାନେ କେତେ ଖୁସି ହୁଅନ୍ତି ଆପଣଙ୍କ ସାହିତ୍ୟ ଜୀବନକୁ? ବହୁତ ଖୁସି ହୁଅନ୍ତି। ମୋ ବାପା କି ମୋ ଭାଇ ଯେତେବେଳେ ସାନ ଭାଇ ବହି ଗୁଡ଼ାକୁ ଦେଖନ୍ତି, ସେମାନେ ଖୁସି ହୁଅନ୍ତି ଯେ ଆମ ପରିବାରରେ ଜଣେ କେବେ ବି ଭାବିନଥିଲେ ମୁଁ ଗୋଟେ ବହି ଲେଖାଲେଖି କରିପାରିବି, କବିତା ଲେଖାଲେଖି କରିପାରିବି। ସେମାନେ ଖୁସି ହୁଅନ୍ତି। ସାଇ ପଡ଼ିଶା ଭଲ ମନ୍ଦ ମୋର ସାଙ୍ଗସାଥି ସମସ୍ତେ ସମସ୍ତେ ବି ଖୁସି ହୁଅନ୍ତି, କାରଣ ମୁଁ କିଛି କିଛି ଲେଖି କରୁଛି। ପ୍ରଥମେ କଥା ଲେଖୁଥିଲି, ଲୋକ କିଛି ବି ଛଟା ମଜା କହୁଥିଲେ କ'ଣ ଗୋଟେ ଲେଖୁଛି ହାଜର ହାଜର, କିନ୍ତୁ ଲେଖାଲେଖିରେ ଯେତେବେଳେ ମୁଁ ଅଭ୍ୟସ୍ତ ହେଲେଣି ସେମାନେ ମୋତେ ବି ଖୁସି ହେଉଛନ୍ତି ମୋ ଲେଖା ପ୍ରତି, ଆଉ ମୋତେ ବି ସେମାନେ କୃତଜ୍ଞତା ଜଣାଉଛନ୍ତି। ଆଉ କିଛି କଥା ବାକି ରହିଲା ଗୋଟେ କବିତା ପରେ କଥା ହେବା। ଆଜ୍ଞା, ଆଉ ଗୋଟେ କବିତା ପଢ଼ିବି ନା କ'ଣ କହୁଛନ୍ତି? ଆଚ୍ଛା, ମୋର ଗୋଟେ ଆଉ ଗୋଟେ କବିତା ଅଛି, କବିତାର ପୁସ୍ତକ ହେଉଛି ତମେ ମୋର। ତମେ ମୋର ପ୍ରଜାପତି, ତମେ ମୋର ଜହ୍ନରାତି, ତମେ ମୋର ପ୍ରଜାପତି, ତମେ ମୋର ଜହ୍ନରାତି, ତମେ ମୋର ଭିଜା ସ୍ୱପ୍ନ, ତମେ ମୋର ସ୍ୱପ୍ନମନ, ତମେ ମୋର କାରୁବାକି, ତମେ ମୋର ପ୍ରୀତିମାଟି, ତମେ ମୋର କାରୁବାକି, ତମେ ମୋର ପ୍ରୀତିମାଟି, ତମେ ମୋର ପ୍ରଣୟିନୀ, ତମେ ମୋର କୋଟିନିଧି, ତମେ ମୋର ଆହ୍ଲାଦିନୀ, ତମେ ମୋର ପ୍ଲାବିନୀ, ତମେ ମୋର ଆହ୍ଲାଦିନୀ, ତମେ ମୋର ପ୍ଲାବିନୀ, ତମେ ମୋର ପ୍ରେୟସୀ, ତମେ ମୋର ଷୋଡ଼ଶୀ, ତମେ ମୋର ରୂପସୀ, ତମେ ମୋର ମାନସୀ, ତମେ ମୋର ରୂପସୀ, ତମେ ମୋର ମାନସୀ, ତମେ ମୋର କାମିନୀ, ତମେ ମୋର ମନମୋହିନୀ, ତମେ ମୋର ଉପାସନା, ତମେ ମୋର ବିବସନା, ତମେ ମୋର ଉପାସନା, ତମେ ମୋର ବିବସନା, ତମେ ମୋର ଯାତନା, ତମେ ମୋର ପ୍ରାର୍ଥନା, ତମେ ମୋର କଳ୍ପନା, ତମେ ମୋର ଜଳ୍ପନା, ତମେ ମୋର କଳ୍ପନା, ତମେ ମୋର ଜଳ୍ପନା, ତମେ ମୋର ଚେତନା, ତମେ ମୋର ସର୍ଜନା, ତମେ ମୋର ଅତୀତ, ତମେ ମୋର ଭବିଷ୍ୟତ, ତମେ ମୋର ଅତୀତ, ତମେ ମୋର ଭବିଷ୍ୟତ, ତମେ ମୋର ବର୍ତ୍ତମାନ, ତମେ ମୋର ସର୍ବକାଳ, ତମେ ମୋର ବାସ୍ତବତା, ତମେ ମୋର ନିରବତା, ତମେ ମୋର ବାସ୍ତବତା, ତମେ ମୋର ନିରବତା, ତମେ ମୋର ଚପଳତା, ତମେ ମୋର ସଫଳତା। ଧନ୍ୟବାଦ। ବହୁତ ସୁନ୍ଦର କବିତା। ଏଇସବୁ କବିତା ପବିତ୍ର ଦାସଙ୍କର କଳ୍ପନାର ଛାଇ ନା ବାସ୍ତବ ଜୀବନ ଅନୁଭୂତି? ଏଇଟା ବାସ୍ତବ ହେଇପାରେ, କିନ୍ତୁ କଳ୍ପନା ମିଶିକି ରହିଛ। ବାସ୍ତବ ଆଉ କଳ୍ପନା ଦୁଇ ହାତ ଧରା ଧରି ସବୁବେଳେ ଚାଲନ୍ତି। ଆପଣ କାହା ହାତ ଧରି ସାରିଲେଣି ନା ଧରିନା? ନା, ଏପର୍ଯ୍ୟନ୍ତ ତ ହେଇନି, ତଥାପି ଘରେ ଯୋଗାଯୋଗ ଚଲେଇଛନ୍ତି, କିନ୍ତୁ ହେଇପାରେ ଆଗକୁ, ସେମିତି ମନରେ ଆଣିନି। ନିଶ୍ଚିତ ଭାବରେ www.varnamali.org ମାଧ୍ୟମରେ ସାରା ପୃଥିବୀରେ ଓଡ଼ିଆ ଭାଇ ଭଉଣୀ ମାନେ 30+ କଣ୍ଟ୍ରିରେ ଆପଣଙ୍କୁ ଶୁଣୁଛନ୍ତି, ଓଡ଼ିଶାରେ ବି ଶୁଣୁଛନ୍ତି, ମୋ କମ୍ପ୍ୟୁଟର ମୋବାଇଲ ଲ୍ୟାପଟପ୍ ମାଧ୍ୟମରେ ୱେବସାଇଟ୍ରେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଭାରତ ବାହାରେ ଅଛନ୍ତି ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ ଆପଣ ବଣମଲ୍ଲୀର ମହକ କବିରହର ମାଧ୍ୟମରେ କ'ଣ କହିବାକୁ ଚାହିଁବେ? ମୁଁ ନିଶ୍ଚିତ କହିବି, ବଣମଲ୍ଲୀର ମହକ ସେ ସବୁବେଳେ ବାସୁଛି ଆଉ ବାସୁଥିବ ମଧ୍ୟ। ଆମର ସମଗ୍ର ଓଡ଼ିଶା ହଉ, ଓଡ଼ିଶାର ବାହାରର ସମସ୍ତ ଲୋକମାନେ ଏହାଦ୍ୱାରା କିଛି କିଛି ଲୋକମାନଙ୍କର ସର୍ଜନ ସାହିତ୍ୟ
ବାକି ଯାହା ବି ହଉ ଶୁଣିପାରୁଛନ୍ତି ଆନନ୍ଦ ଉପଭୋଗ କରୁଛନ୍ତି ଏହାକୁ ଆଗକୁ ପଢିବା ପାଇଁ ହେଲେ ଏହାକୁ ଦେଖିବା ଉଚିତ ବା ବଣ ମଲ୍ଲୀର ପ୍ରତ୍ୟେକ ପ୍ରତିଭାଙ୍କୁ ସମ୍ମାନ ଦବା ଦରକାର କୃତଜ୍ଞତା ତାଙ୍କ ପାଖରେ କାହିଁକି ନା ସେ ଆମକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ବହୁତ ସୁନ୍ଦର ଅଧ୍ୟାପକ ପବିତ୍ର ଦାସଙ୍କ ଜୀବନରେ କେମିତି ଅନୁଭୂତି ଅଛି କେତେବେଳେ କୋଉ ପରିସ୍ଥିତିରେ ଛାତ୍ରଛାତ୍ରୀ ମାନେ କହିଛନ୍ତି ନାଇଁ ସାର୍ ଆଜି ପାଠ ପଢିବେନି କବିତା ଟିକେ ଶୁଣିବା ଏମିତି କେବେ ଅନୁଭୂତି ଆସିଛି? ସବୁ କଲେଜରେ ଯେତେବେଳେ ଅଧ୍ୟାପନା କରନ୍ତି ବହୁତ ସମୟରେ ପିଲା କୁହନ୍ତି ସାର୍ ଆପଣଙ୍କ କବିତା ଗୋଟେ ଶୁଣିବା ଆପଣ ଲେଖୁଛନ୍ତି ଇଏ କରୁଛନ୍ତି ପିଲାଙ୍କ ହସ୍ତ ମଜାରେ ବହୁତ ଗୁଡାଏ କଥା କହିଯାଏ ସେମାନେ ବହୁତ ଖୁସି ହୁଅନ୍ତି ଯେତେବେଳେ ଓଡିଆ କ୍ଲାସ ଟିଏ ହବ ସାର୍ ପଢେଇବେ ଆଉ ଅନ୍ୟମାନଙ୍କର କ୍ଲାସରେ ବୋରିଂ ହେଇଯାଇଛି ଓଡିଆ କ୍ଲାସରେ ବହୁତ ଖୁସି ହୁଅନ୍ତି କାହିଁକି ନା ପିଲାମାନଙ୍କର ବ୍ୟକ୍ତିଗତ ଜୀବନ ସହିତ କବିତାକୁ ପଢିବା ଶୁଣିବା ସେମାନଙ୍କୁ ବହୁତ ଅନୁଭୂତି ଦିଏ। ଅଧ୍ୟାପକ ପବିତ୍ର ଦାସଙ୍କର ଏମିତି କିଛି ଖଟା ମିଠା ଅନୁଭୂତି ଅଛି ଅଭୁଲା ସ୍ମୃତି ଅଛି ତା ଭିତରୁ ଗୋଟିଏ ଆଜି ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଆପଣ ଚାହିଁବେ? ଅଭୁଲା ସ୍ମୃତି ତ ଜୀବନରେ ଅନେକ ଅଛି ତଥାପି ଜୀବନରେ କିଛି ମୁହୂର୍ତ୍ତ ଅଛି ଯୋଉ ବନ୍ଧୁମାନଙ୍କ ସହିତ ବହୁତ ଦିନ ରହିବା ପରେ ମିଶିବା ପରେ ହଠାତ୍ ଯଦି ସେମାନଙ୍କର କୌଣସି କାରଣବଶତଃ ମନମାଳିନ ହେଇଯାଏ ସେମାନଙ୍କ ଜୀବନରୁ ଯେତେବେଳେ ଉପରି ଯାଆନ୍ତି ମୋ ଜୀବନରୁ କି ନିଜ ଜୀବନରୁ ବହୁତ କଷ୍ଟ ଲାଗେ ସେ ଅନୁଭୂତି ମୋର ଅଛି ବହୁତ ତେଣୁ ମୁଁ ଚାହୁଁଛି ସେ ଜୀବନର ଅନୁଭୂତି ଅନ୍ୟମାନଙ୍କ ଭିତରେ କାହାର ନ ଆସୁ ସମ୍ପର୍କ କେଇ ଦିନ ଜୀବନ କେଇ ଦିନ ଆମେ ବଞ୍ଚୁଛେ ତାହା ଭିତରେ ଯଦି ଏତେ ମନମାଳିନ ରହିବ ତାହେଲେ ଜୀବନର ସ୍ୱାଦ କିଛି ରହିବନି ତଥାପି ଭଲ ମନ୍ଦ ସୁଖ ଦୁଃଖ ରହିବ କିନ୍ତୁ ଏଇଟା ବେଶୀ ଦିନ ରହିଲେ କଷ୍ଟଦାୟକ ସେଇମାନଙ୍କର ବେଶୀ ମନେ ପଡନ୍ତି ଯୋଉମାନଙ୍କ ସହିତ ଅତି ଘନିଷ୍ଠତା ବଢି ଯାଇଥାଏ ଆଉ ତାଙ୍କ ବର୍ତ୍ତମାନରେ ଜୀବନରେ ବହୁତ କଷ୍ଟ ଆସେ ବହୁତ ଦୁଃଖ ଆସେ ସେ ଜୀବନର କଥା ଅନୁଭୂତିର କଥା ତେଣୁ ଜୀବନ ବନ୍ଧୁମାନେ ନିଶ୍ଚିତ କାହିଁକି ନା ସେମାନେ ମୋ ସହିତ ସେତିକି ଆନ୍ତରିକତା ରହିଛନ୍ତି ସେମାନଙ୍କ ସହିତ ସେତିକି ସମ୍ପର୍କ ଥିଲା ଯଦି ସେମାନେ ମୋର ସେତିକି ଭଲ ପାଇବା ଥିବ ସେତିକି ବନ୍ଧୁତ୍ୱ ଥିବ ସେମାନେ ନିଶ୍ଚିତ ମୋ କଥା ଭାବୁଥିବେ ମୁଁ ବି ତାଙ୍କ କଥା ସବୁବେଳେ ଭାବେ ତେଣୁ ଏଇଟା ହଉଛି ଜୀବନର ବଡ଼ କଥା। ସାର୍ ଆପଣ ଆସିଲେ ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇ ଆଜିର କାର୍ଯ୍ୟକ୍ରମ ଯୋଗାଇଦେଲେ ତେଣୁ ଉଭୟ ମଣମଲ୍ଲିକ ମହକ କବିରହର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ନମସ୍କାର ବନ୍ଧୁମାନେ ଏତେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥିଲେ ଅଧ୍ୟାପକ ପବିତ୍ର ଦାସଙ୍କ ମନଖୋଲା କଥା। କେନ୍ଦ୍ରାପଡ଼ାର ବାସିନ୍ଦା ସିଏ ତାଙ୍କର ମଧ୍ୟ ଅନେକ ପୁସ୍ତକ ରଚନା କରିଛନ୍ତି ସିଏ ଯାହାକି ପାଠ୍ୟପୁସ୍ତକ ଭାବରେ ପିଲାମାନଙ୍କୁ ସହଯୋଗ କରୁଛି ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ସମୟରେ। ଆଗାମୀ ଦିନରେ ତାଙ୍କର ଦୁଇଟି କବିତା ସଂକଳନ ପ୍ରକାଶ ଅପେକ୍ଷାରେ ରହିଛି। ତାଙ୍କ ସାହିତ୍ୟିକ ଜୀବନ ଆହୁରି ପରିପୁଷ୍ଟ ହଉ ଶବ୍ଦମୟ ହଉ କଳ୍ପନାମୟ ହଉ ବାସ୍ତବ ଅନୁଭୂତିକୁ ସାଉଣ୍ଟି ସେ ନିଶ୍ଚୟ ସମାଜକୁ ଅନେକ ବାର୍ତ୍ତା ଦିଅନ୍ତୁ ତାଙ୍କ ଶବ୍ଦ ମାଧ୍ୟମରେ। ଏହି ବିଶ୍ୱାସର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ବିଦାୟ ଦିଅନ୍ତୁ ନମସ୍କାର।